हेलो सांग मैंने केमिति अच्छे आपण मैंने मुझे आशा करुच्ची आपण मैंने बहुत भल थे। तो चलतु आज नुआ फ्रेश ब्लॉग रे मुझे स्वागत करुच्ची। चलतु देखिए आज ब्लॉग रे कौन कौन सब अच्छी आपण मैंने देखिपे मो हाथ में गोटे ब्लेड अच्छी। ए ब्लेड रे मुझे कौन करी चलतु देखिए पाखक जी ना कहीं बैगण गछटा कट रही बैगण गछ खोजा चलो ना कौन ये गोटे बैगण गछ बड़ वाला गछ तो बैगण है साइड हम बैगण कौटा फूल है दे फूल काट एडिया कैमरा पास देखा तो गछ आर पटर दे देखा मते टिके ब्लेड दो। हां हां काटी सारी तो दे दे मोर लई गछ काटी बर्तमान ये गछटा काटिकी या गोटे लंका गछ लगे चेष्टा कर कटुनी कारण या धार ना धार थिले जल्दी कटि था खरा है कौन हम बहुत जोर खरा हे ना खरा हेल्ले कौन लाभ लगे ना हाई दे हाई बैगण गछ लंका गछ लगे हम कौन हम देख गछ ग्राफ्टिंग करा पत्र गुड़ा सब काटदा एनर्जी सब टाणी पार गोटे जरी नहीं आसलनी चार जरी नहीं गुड़िया कंटा देखो तो गछटा काटिकी दीपट साइड काटिक सामान कर देकी दीपट साइड दीपट साइड पट छिलता आ गोटे लंबा किसी अलग गछ लगे लंबा गला रही से गछर गछर मझे चिरी देवाटा ना ना यहाँ अलग गोटे लगे मझे चिरी देला गछ लगे हो है ना बर्तमान ये रहा बर्तमान यहाँ रहा हाँ मारदेल ये बोधे गरम पानी ढाल दे गरम पानी ढाल दे सबल बुद्धि जल्दी हो ना नबा तो लंका कौटार गोटे काट टाण थी वाला पाख पाख कैमेरा पाख यही गछटा नबा गछटा काट लंका गछटा ग्राफ्टिंग करिया
ଏଇଟା ବହୁତ ଲଙ୍କା ଗଛର ଲଙ୍କା ଗୁଡ଼ା ଫଳୁଥିଲା ଏଇଟାର। ତ ଏଇ ଗଛଟାକୁ ଗ୍ରାଫ୍ଟିଂ କରିବା। ମୁଁ ତାହେଲେ ପ୍ରଫେସନାଲ୍ ନୁହେଁ, ମୁଁ ଟିକେ ୟୁଟ୍ୟୁବ୍ରୁ ଦେଖିକି ଆଜି ବନଉଛି। ପତ୍ର ଥିଲେ ହେନା ଖାଇହବନି। ପତ୍ର ଗୁଡ଼ା କାଟିଦବା, ଏଟା ଏବେ ଏକରେ ବି ଝାଉଁଳି ହେଇଯିବ ପତ୍ରଗୁଡ଼ା। ପତ୍ରଗୁଡ଼ା ଝାଉଁଳି ପଡ଼ିବ, ତାକୁ ଓଜନ ବି ଲାଗିବ, ତାକୁ ଟିକେ କାଟିଦବା। ବଡ଼ ବଡ଼ ପତ୍ର ଗୁଡ଼ା ଟିକେ କାଟିଦବା। ତାପରେ ସେ ଦୁଇ ପଟ ସାଇଡ଼୍ରୁ ଛାଡ଼ିବା। ଏପଟର ଆଉ ଗୋଟେ ଛେଲିଦେବା ପରେ ଜରି ଆଣିନି, ଜରି ଆଣିବା ପାଇଁ ଭୁଲି ଯାଇଛି, ଜରି ଆଣିତେ ପଡ଼ିବ। କଥା ଲଗେଇ ଦେବାକୁ ତା ଜରିଟା ଖୋଜିତେ ପାଇଁ ପଡ଼ିବ। ଏଟା ପୁରା ଟାଇଟଲି ରହିବ, ଟାଇଟ୍ ରହିଲେ ଜଲ୍ଦି ଭଲ ରକମ ଗଛଟି ବଢ଼ିବ। ଏଇଟା ବର୍ତ୍ତମାନ ରଖିବା, ଜରି ଗୋଟେ ଖୋଜିବା। ଜରି ପାଇଯାଇଛି, ଏ ପାନ ଜରିରେ କାଟିକି ତାକୁ ଗୁଡ଼େଇତେ ପଡ଼ିବ। ଚାଲନ୍ତୁ ଗୁଡ଼େଇ ଦେବା। ଗୁଡ଼େଇ ଦେଇ ସାରିଲା ପରେ ଦେଖିବା। ଗଛଟିକୁ ଏଇଭଳିଆ ଭାବରେ ଲଗେଇ ଦେଇଛି, ଦେଖିପାରୁଥିବେ କ୍ଲିଅର ଆସୁନି ଖରା ଯୋଗୁରୁ। ଏଇଟା ଲଗେଇ ଦେଇଛି। ବର୍ତ୍ତମାନ ତାକୁ ଜରି ଗୁଡ଼େଇବା। ଲଙ୍କା ଗଛଟି ତା ଉପରେ ଲଗାଯାଇଛି, ବାଇଗଣ ଗଛ ଉପରେ। ଏବେ ବର୍ତ୍ତମାନ ଜରି ଗୁଡ଼େଇବା। ବର୍ତ୍ତମାନ ଟିକେ ପାଣି ପକାଇବା, ବର୍ତ୍ତମାନ ଟିକେ ପାଣି ପକାଇଦେବା। ତାପରେ ବର୍ତ୍ତମାନ ମୁଁ ଗୋଟେ ପଲିଥିନ୍ ପାଇଯାଇଛି ଏଇଠି ପାଖରୁ, ତ ୟା ଭିତରେ ପାଣି ଭର୍ତ୍ତି କରିକି ନେଇକି ଯିବା। ପାଣି ଦେଖିପାରୁଥିବେ, ମୁଁ ପାଣି ୟା ଭିତରେ ଭର୍ତ୍ତି କରିକି ଏବେ ନେଇକି ଯାଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଯେହେତୁ ଆମ ଘର ସ୍ପ୍ରେ ନାହିଁ, ଏଗୁଡ଼ା ଗୋଟେ ଗାତ କରିଦେବା। ଗାତ କରିଦେଲେ ପାଣି ପାଇପ୍ ଟାଇପ୍ର ପିଚକାରୀ କରିବେ। ଦେଖିପାରୁଥିବେ କେମିତି ପିଚକାରୀ କରୁଛି। ହେଭି ବେଶୀ ପଡ଼ିବନି, ଜଷ୍ଟ ଅଳ୍ପ ଅଳ୍ପରେ ପାଣି ଦେଇଦେବା ଠୋପେ। ଏଇଭଳି ଭାବରେ ଆମେ ପାଣି ଦେବା। ଯେହେତୁ ଆମ ପାଖରେ କିଛି ନାହିଁ, ଯେହେତୁ ଏମିତି ଥାଉ। ଏପଟ ଡାଳରୁ ମୁଁ ସବୁ କିଛି କାଟି ଦେଇଛି। ୟାର ଡାଇରେକ୍ଟ ସବୁ ଏନର୍ଜି ଅଧିକ ଯିବ, ପ୍ରୋଟିନ୍ ଯାହା ବି ଥିବ। ପାଣି ବର୍ତ୍ତମାନ ୟା ଦେହରେ ଢାଳିଦେବା। ବର୍ତ୍ତମାନ ପାଣି ସିଞ୍ଚନ ହେଇଯାଇଛି, ଠୋପେ ପାଣି ଏ ପଲିଥିନ୍ ଟାକୁ ବର୍ତ୍ତମାନ ତାକୁ ତା ଉପରେ ପଲିଥିନ୍ ଟାକୁ ଘୋଡ଼େଇ ଦେଲେ ଡାଇରେକ୍ଟ ଖରାଟା ପଡ଼ିବନି। ଆଉ ଗୋଟେ ରହିଯାଇଛି ବଳକା, ଏଇଟାକୁ ଗୋଟେ କେଉଁଠି ଲଗେଇବା। ଚାଲନ୍ତୁ ୟା ବିଷୟରେ ବି ଦେଖିଦେବା। ଏଟାକୁ କେଉଁ ଜାଗାରେ ଲଗେଇବା। ଯେହେତୁ ଏଟା ଗୋଟେ ବଡ଼ ଗଛଟେ, ତ ଏଟା ଗୋଟେ ଟମାଟୋ ଗଛ ସମ୍ଭାଳି ପାରିବନି। କେଉଁ ଗଛ ଲଗେଇବା। ଚାଲନ୍ତୁ ଅମୃତଭଣ୍ଡା ଗଛ ଟ୍ରାଏ କରିବା। କ'ଣ ଅମୃତଭଣ୍ଡା ଗଛରେ ଲଗେଇବା। ଇଏ ଲଗେଇବା। ଦେଖିବା ହବ କି ନା। ଛୋଟିଆ ଟିକେ ଅମୃତଭଣ୍ଡା ଗଛ ଟିକେ କାଟିକି ପକେଇବା। ଭିତରେ
ଅମୃତଭଣ୍ଡା ଗଛ ମରି ଯାଇପାରେ କାରଣ ଆମେ ତା ସହିତ ଜାଣିନୁ ନା ନୂଆ କରୁଛୁ ଦେଖିବା କ'ଣ ହେଉଛି। ଭଲ କି ତ ଯାଉନି ତଳକୁ ମାରେ पूरा गेटवा ଅଧା ଅଧି କାଟି ଦେଇଛି ମରିଯିବାର ସମ୍ଭାବନା ଲାଗୁଛି। ଦେଖିବା ଚେଷ୍ଟା କରିଥିବା। ହେଇଯାକୁ ବାନ୍ଧିତେ ପଡ଼ିବ। ବର୍ତ୍ତମାନ ପଲିଥିନ୍ ଆମ ମିଳିଯାଇଛି। ପ୍ରଥମେ ଏକୁ ଗୁଡ଼େଇଦେବା ଜୋରକୁ ଗୁଡ଼େଇଦେବା। ଅସମ୍ଭବ ପ୍ରକାର ଚେଷ୍ଟା ହେଲେ ବି ସଫଳ ହେବାର ଆଶା ରଖିକି ଆମେ କରୁଛୁ। ହବ ନହେବ ଉପର କଥା। ଅମୃତଭଣ୍ଡା ଗଛର କେହି କରିଥିବେ କି ନା ମୁଁ ଜାଣିନି ବାଇଗଣ, କିନ୍ତୁ ମୁଁ ପ୍ରଥମ ପାଇଁ କରୁଛି ଆଉ। ଭଲ ଗୁଡ଼େଇ ଦେଉଛି। ଗ୍ରାଫ୍ଟିଂ ସରିଛି। ବର୍ତ୍ତମାନ ବ୍ଲଗ୍ଟିକୁ ଶେଷ କରୁଛି। ଦେଖା ହବା ନୂଆ ଏକ ଭିଡ଼ିଓରେ। ସେଥିପାଇଁ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ।